ଜୀବନ ପାଇଁ ଜୀବିକା ବନ୍ଧା, ଆଉ ଜୀବିକା ନଥିଲେ ଜୀବନ ରହିବା ଅସମ୍ଭବ। ସତେ ଯେପରି ଜୀବନ ଓ ଜୀବିକା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଉଭୟଙ୍କ ପାଇଁ ଏ ମଣିଷ ସମାଜ ଚାଲିଛି। ହେଲେ ଜୀବନ ପାଇଁ ଯେତେବେଳେ ଜୀବିକା ହାରିଯାଏ, ତେବେ କାହାକୁ ନେଇ ବଞ୍ଚିବ ଜୀବନ? ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ସମ୍ପର୍କରେ ଆମେ କହୁଛୁ। ତେଲ ଲୁଣର ସଂସାରକୁ ନେଇ ଚାଲିଥିଲା ହସ ଖୁସିର ଜୀବନ। ହେଲେ ଜୀବନ ଆକାଶରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଆଉ ସେହି ମେଘରେ ଧୋଇଗଲା ସୁନାର ସଂସାର। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସନ୍ତୋଷ କୁମାର ମହାନ୍ତି ପରିବାର ପ୍ରତିପୋଷଣ ପାଇଁ ରାଜଧାନୀରେ ରହି କମ୍ପାନୀରେ କାମ କରୁଥିଲେ। ସ୍ତ୍ରୀ ଓ ଗୋଟିଏ ଝିଅକୁ ନେଇ ହସ ଖୁସିରେ ବଞ୍ଚୁଥିଲେ ସନ୍ତୋଷ। ହେଲେ ହଠାତ୍ ହେଲା କିଡ଼ନୀ ରୋଗ, ଏଥିରୁ ବଞ୍ଚିବା କଷ୍ଟ ହୋଇପଡ଼ିଲା। ଧୀରେ ଧୀରେ ବଞ୍ଚିବା ପରେ ସବୁକିଛି ବିକିଦେଲେ ସନ୍ତୋଷ, ପରିବାର ଚଳାଇବା ମଧ୍ୟ କଷ୍ଟ ହୋଇପଡ଼ିଲା। ସରକାରଙ୍କ BSKY ଯୋଜନାରେ ଏବେ ଚିକିତ୍ସାଧୀନ ଅଛନ୍ତି ସନ୍ତୋଷ। ମେଡିସିନ ପାଇଁ ଟଙ୍କା ମିଳିବା କଷ୍ଟ ହେଉଥିବା ବେଳେ ପରିବାର ଚଳାଇବା ଏବେ ଅସମ୍ଭବ ହୋଇପଡ଼ିଛି। ସନ୍ତୋଷ ଭଲ ହେବା ପାଇଁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏତେ ଟଙ୍କା ନଥିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଯେଉଁଠି ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସେଠାରେ ଏତେ ଟଙ୍କା ଆସିବ କେମିତି? ଏ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦି ସନ୍ତୋଷଙ୍କୁ ଆପଣ ଆର୍ଥିକ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ତୋଷଙ୍କ ଆକାଉଣ୍ଟ ନମ୍ବର ହେଉଛି 1080286161646, ବାଙ୍କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। IFSC କୋଡ୍ ହେଉଛି SBIN00002। ସେହିପରି ଫୋନ୍ ପେ ଏବଂ ଗୁଗଲ୍ ପେ ନମ୍ବର ହେଉଛି 8984814518 ମାଧ୍ୟମରେ ଆପଣ ସାହାଯ୍ୟ କରିପାରିବେ। ଯେକୌଣସି ସହୃଦୟ ବ୍ୟକ୍ତି ଏହି ନମ୍ବରରେ ସନ୍ତୋଷଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ଆପଣମାନେ ଏହି ଖବରଟିକୁ ସେୟାର କରନ୍ତୁ, ହୁଏତ ଆପଣଙ୍କ ଅଜାଣତରେ ଯଦି ଏହି ଭିଡ଼ିଓ କୌଣସି ଭଲ ଲୋକଙ୍କ ପାଖରେ ପହଞ୍ଚିବ, ସେ ନିହାତି ଭାବରେ ସାହାଯ୍ୟ କରିପାରିବେ। ଆପଣଙ୍କର ସାମାନ୍ୟ ସେୟାରିଂ ଭିଡ଼ିଓ ଅନ୍ୟର କାମରେ ଆସିପାରିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।